प्रभु श्री गणेशଙ୍କ ବାହନ ମୂଷା ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଏହା କ'ଣ ପାଇଁ? ସେହି କଥାଟିକୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା। ଯେମିତିକି ଆମେ ଜାଣିଛନ୍ତି କି ଏ ଦୁନିଆରେ ସବୁଠାରୁ ମହାନ ପ୍ରଭୁ ହେଉଛନ୍ତି ମହାଦେବ, ଆଉ ଯାହାଙ୍କର ଅର୍ଦ୍ଧାଙ୍ଗିନୀ ଆଦିଶକ୍ତି ମାତା ପାର୍ବତୀ, ଏବଂ ଯାହାଙ୍କର ଦୁଇଟି ପୁତ୍ର, ବଡ଼ ପୁତ୍ରର ନାମ କାର୍ତ୍ତିକ ଏବଂ ଛୋଟ ପୁତ୍ରକୁ ଆମେ ଗଣେଶ ନାମରେ ଜାଣିଥାଉ। ଏମିତି କୁହନ୍ତି କି ଗଣେଶ ନିଜ ବାପା ମାଙ୍କର ଅତି ଗେହ୍ଲା ପୁଅ ଥିଲେ। ଏମିତି କ'ଣ ପାଇଁ? ଏହା ପଛରେ ଗୋଟିଏ କଥା ଶୁଣିବାକୁ ମିଳେ। ଦିନେ କାର୍ତ୍ତିକ ଏବଂ ଗଣେଶ ଗୋଟିଏ ସର୍ତ୍ତ ରଖିଥିଲେ। ସର୍ତ୍ତଟି ଏହା କି ଯେ ଦୁନିଆର ଭ୍ରମଣ କରି ସର୍ବପ୍ରଥମେ ଆସିବ ତାକୁ ଶ୍ରେଷ୍ଠ ମନାଯିବ। ଏହାପରେ କାର୍ତ୍ତିକ ନିଜ ବାହନ ସହ ଦୁନିଆର ପରିକ୍ରମା କରିବାକୁ ବାହାରିଗଲେ, କିନ୍ତୁ ଗଣେଶ ସେହି କୈଳାସରେ ରହିଗଲେ ଏବଂ ନିଜ ମାତା ପିତା ଯଥା ଶିବ ପାର୍ବତୀଙ୍କ ଚାରିପାଖରେ ବୁଲିବାକୁ ଲାଗିଲେ। ଗଣେଶଙ୍କୁ ପରିକ୍ରମା କରୁଥିବାର ଦେଖି ଯେତେବେଳେ ତାଙ୍କ ମାତା ପିତା ଏହାର କାରଣ ଜାଣିବାକୁ ଚାହିଁଲେ, ଗଣେଶ କହିଲେ, ମୋର ପୁରା ସଂସାର ମୋ ମାତା ପିତା ହିଁ ଅଟନ୍ତି, ସେଥିପାଇଁ ମୁଁ ଆପଣଙ୍କର ପରିକ୍ରମା କରୁଛି। ଏହା ଶୁଣି ମାତା ପାର୍ବତୀ ଆଉ ଶିବ ବହୁତ ଖୁସି ହେଲେ ଏବଂ ଶ୍ରୀ ଗଣେଶଙ୍କୁ ଖୁସିରେ କୁଣ୍ଢେଇ ପକାଇଲେ। ଶ୍ରୀ ଗଣେଶଙ୍କୁ ତାଙ୍କ ପିତାଙ୍କ ବରଦାନ ଅଛି ଯେ ଯେଉଁଠି ବି କିଛି ପୂଜା ବା ଶୁଭ କାର୍ଯ୍ୟର ଆରମ୍ଭ କରିବ, ସର୍ବପ୍ରଥମେ ଗଣେଶଙ୍କର ପୂଜା କରିବାକୁ ହେବ, ନଚେତ୍ ତାଙ୍କୁ ପୂଜାର ଫଳ ମିଳିବ ନାହିଁ। ଗଣେଶଙ୍କୁ ମୋଦକ ବହୁତ ପସନ୍ଦ ଏବଂ ତାଙ୍କ ସବାରି ମୂଷାଙ୍କୁ ତ ଆମେ ଜାଣିଛନ୍ତି, ହେଲେ କେବେ ଆମେ ଜାଣିବାକୁ ଗୁରୁତ୍ୱ ଦେଇନାହାନ୍ତି କି ଗଣେଶଙ୍କ ବାହନ ମୂଷା କ'ଣ ପାଇଁ? ଆଜି ଏହି ବିଷୟରେ ଗୋଟିଏ ରହସ୍ୟମୟ କଥା ନେଇ ଆସିଛୁ। ଗଣେଶ ପୁରାଣ ଅନୁସାରେ ଗୋଟିଏ ଦିନ ଅମରାବତୀରେ ଇନ୍ଦ୍ର ଆଉ ଦେବତାଙ୍କ ସଭା ଲଗାଯାଇଥିଲା। ସେଠାରେ ଏକ ଗନ୍ଧର୍ବ ବି ଉପସ୍ଥିତ ଥିଲେ, ଯାହାର ନାମ କ୍ରଞ୍ଜ ଥିଲା। କ୍ରଞ୍ଜକୁ କୌଣସି ଜରୁରୀ କାମର ମନେ ପଡ଼ିଗଲା ଏବଂ ସେ ଇନ୍ଦ୍ରଙ୍କ ଠାରୁ ଅନୁମତି ନେଇ ଜଲ୍ଦିରେ ଯିବାକୁ ଲାଗିଲା ଏବଂ ଜଲ୍ଦିରେ ତାଙ୍କ ଧ୍ୟାନ ସେଠାରେ ବସିଥିବା ମହର୍ଷି ବ୍ୟାମଦେବଙ୍କ ଆଡ଼କୁ ଗଲା ନାହିଁ ଏବଂ ଭୁଲରେ ତାଙ୍କ ପାଦ ମହର୍ଷିଙ୍କୁ ଲାଗିଗଲା। ମହର୍ଷିଙ୍କୁ ଯେତେବେଳେ ତାଙ୍କ ପାଦ ଲାଗିଲା, ମହର୍ଷି ବହୁତ ଜଲ୍ଦି ରାଗିଗଲେ ଓ ସେ ଏହି କଥାକୁ ନେଇ ନିଜର ଅପମାନ ଭାବିକି ଯଥାଶୀଘ୍ର ହିଁ ଅଭିଶାପ ଦେଲେ। କହିଲେ, ଏ କ୍ରଞ୍ଜ, ତୁ ବହୁତ ହିଁ ମୂର୍ଖ। ତୁ ଏମିତି ନିଜ ଗର୍ବରେ ଚାଲୁଛୁ ଯେ ତୋ ପାଖରେ ଥିବା ବିଦ୍ୟମାନ ଋଷି କଥା ତୋର ନଜର ହେଉନି, ଆଉ ଏମିତି ଜଲ୍ଦିରେ ତୁ ମୋତେ ଗୋଡ଼ ମାରିକି ଦୌଡ଼ି ଯିବାକୁ ଲାଗିଛୁ। ସେଥିପାଇଁ ମୁଁ ତୋତେ ଅଭିଶାପ ଦଉଛି କି ତୁ ମୂଷା ହୋଇଯା। ମହର୍ଷିଙ୍କ କଥା ଶୁଣିକି କ୍ରଞ୍ଜ ଜ୍ୱରରେ ଥରିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ମହର୍ଷିଙ୍କ ଗୋଡ଼ ଧରି କ୍ଷମା ମାଗିବାକୁ ଲାଗିଲେ। ଏହିଭଳି କାର୍ଯ୍ୟ କରିବା ଦ୍ୱାରା ମହର୍ଷିଙ୍କୁ ଦୟା ଆସିଗଲା ଏବଂ ସେ କହିଲେ, ମୋ ଅଭିଶାପ କେବେ ଖାଲି ଯିବ ନାହିଁ, ସେଥିପାଇଁ ତୁ ମୂଷା ନିଶ୍ଚିନ୍ତ ହେବୁ, କିନ୍ତୁ ତୁ ଶ୍ରୀ ଗଣେଶଙ୍କ ବାହନ ହେବାର ସୌଭାଗ୍ୟ ବି ପାଇବୁ। ଏଥିପାଇଁ ତୋର ଉଦ୍ଧାର ହେଇଯିବ। ଏହିସବୁ ଉପରେ ଅଭିଶାପର ପ୍ରଭାବ ପଡ଼ିବା ଆରମ୍ଭ ହେଇଗଲା
ଏବଂ ସେ ବହୁତ ବଡ଼ ପର୍ବତ ଆକାରର ମୂଷାର ରୂପ ନେଇ ମହର୍ଷି ପରାଶର ଆଶ୍ରମରେ ଯାଇ ପଡ଼ିଲେ। ଆଶ୍ରମରେ ପହଞ୍ଚିବା ମାତ୍ରେ ହିଁ ମୂଷା ଭୟଙ୍କର ଉତ୍ପାତ କରିବାକୁ ଲାଗିଲେ। ମାଟିର ପାତ୍ରକୁ ଭାଙ୍ଗିଲେ, ସେଠାରୁ ଅନ୍ନ ଖାଇବାକୁ ଲାଗିଲେ, ଆଶ୍ରମର ସବୁ କପଡ଼ା ଖରାପ କରିଦେଲେ। ତା ସହ ଆଶ୍ରମର ବାଟିକାରେ ପଶି ସେଠାରେ ଥିବା ଚାରା ଗଛକୁ ନଷ୍ଟ କରିଦେଲେ ଏବଂ ସେଠାରେ ଥିବା ଫଳକୁ ବି ବହୁତ କ୍ଷତି କରେଇଲେ। ମୂଷାର ଏହି ସବୁ କାର୍ଯ୍ୟରୁ ବିରକ୍ତି ପାଇକି ମହର୍ଷି ପରାଶର ବହୁତ ଦୁଃଖୀ ହେଲେ ଏବଂ ମନକୁ ମନ ଭାବିବାକୁ ଲାଗିଲେ କି ଏହି ମୂଷାକୁ ତଡ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ। ଯଦି ଏକୁ ମାରିଦେଲେ ତ ଆମକୁ ଜୀବ ହତ୍ୟାର ପାପ ଲାଗିବ ଏବଂ ଯଦି ଏକୁ ଏମିତି ଯିବାକୁ ଦେଲେ ତାହେଲେ ଇଏ ଆହୁରି ଉତ୍ପାତ କରେଇବ ଓ ବହୁତ ନଷ୍ଟ କରିବ। ପରାଶର ଏମିତି ଭାବୁଥିଲେ ଯେ ସେଠାରେ ଶ୍ରୀ ଗଣେଶ ପ୍ରକଟ ହେଲେ ଓ ସେ କହିଲେ, ହେ ମହର୍ଷି, ତୁମେ ବିଲକୁଲ ଚିନ୍ତା କରନି। ଏ ମୂଷା ନିଜ ଶକ୍ତି ଗର୍ବରେ ଚୁର ଅଛି, ସେଥିପାଇଁ ଇଏ ଏମିତି କରୁଛି। ସେଥିପାଇଁ ମୁଁ ଏକୁ ନିଜେ ଦଣ୍ଡ ଦେବି ଏବଂ ନିଜ ବାହନ କରିଦେବି। ଏମିତି କହିକି ଗଣେଶ ଗୋଟିଏ ରସିର ଫାନ୍ଦ ସେହି ମୂଷା ଆଡ଼କୁ ଫୋପାଡ଼ିଲେ, ଯେଉଁଠାରେ ମୂଷାର ଗଳା ଫାନ୍ଦରେ ପଶିଗଲା ଏବଂ ତାକୁ ଟାଣିକି ନିଜ ସାମ୍ନାରେ ରଖିଲେ। ସେହି ଫାନ୍ଦରେ ମୂଷା କମ୍ପିବାକୁ ଲାଗିଲା ଏବଂ ଗଣେଶଙ୍କୁ କହିଲେ, ହେ ପ୍ରଭୁ, ତମ ଦର୍ଶନ ପାଇକି ମୋ ଜୀବନ ସଫଳ ହେଇଗଲା। ଦୟାକର ମୋ ଅପରାଧ କ୍ଷମା କର। ଗଣେଶ କହିଲେ, ହେ ମୂଷା, ତୋ ଅପରାଧ କ୍ଷମା କରିବାର ଯୋଗ୍ୟ ନୁହଁ। ତୁ ବହୁତ ଉତ୍ପାତ କରିଛୁ ଓ ତୋ ଉତ୍ପାତରେ ବହୁତ ଋଷିଙ୍କୁ ବହୁତ କଷ୍ଟ ପହଞ୍ଚିଛି। ତଥାପି ମୁଁ ତୋତେ କ୍ଷମା କରୁଛି। ତୁ ଏବେ ମୋ ଶରଣରେ ଅଛୁ, ସେଥିପାଇଁ ଯାହା ଚାହୁଁଛୁ ବରଦାନ ମାଗିନେ। କ୍ରଞ୍ଜ, ଯିଏ ତା ଅଭିଶାପ କାରଣରୁ ମୂଷା ହେଇଯାଇଥିଲା, ନିଜ ଶକ୍ତି କାରଣରୁ ଗର୍ବରେ ଆସିଯାଇଥିଲା ଏବଂ ସେ ମନରେ ଭାବୁଥିଲା, ମୋ ପାଖରେ ଏତେ ଶକ୍ତି ଅଛି କି କିଏ ମୋତେ କ'ଣ ବା ଦେଇପାରିବ। ଏହା ଭାବିକି ମୂଷା ଶ୍ରୀ ଗଣେଶଙ୍କୁ କହିଲା, ମୋତେ କିଛି ଦରକାର ନାହିଁ, ହେଲେ ଯଦି ତମକୁ କିଛି ବରଦାନ ଦରକାର ତ ମୋତେ ମାଗିପାର। ଶ୍ରୀ ଗଣେଶ ତା ମୂର୍ଖତାର କଥାରେ ହସିଲେ ଏବଂ କହିଲେ, ଯଦି ତୋତେ ବରଦାନ ଦେବାର ଅଛି ତ ମୁଁ ଚାହୁଁଛି ତୋତେ ମୋ ବାହନ କରିବାକୁ। ଗଣେଶଙ୍କର ଏମିତି କଥା ଶୁଣିକି ମୂଷା ସାଙ୍ଗେ ସାଙ୍ଗେ ମାନିଗଲେ। ତାପରେ ଆଉ କ'ଣ ଥିଲା, ଗଣେଶ ମୂଷାର ପିଠିରେ ବସିଗଲେ। ତାଙ୍କ ଓଜନ ଏତେ ଅଧିକା ଥିଲା ଯାହା ପାଇଁ ମୂଷା ତାଙ୍କ ଓଜନ ଯୋଗୁଁ ମାଟି ତଳକୁ ଧସି ଧସି ଯାଉଥିଲେ। ମୂଷା ଆଉ ତାଙ୍କ ଓଜନ ସହି ନ ପାରିବାରୁ କହିଲେ, ହେ ପ୍ରଭୁ, ମୋର ରକ୍ଷା କର। ମୁଁ ଆପଣଙ୍କ ଓଜନ ଆଉ ସହିପାରୁନି। ଦୟାକରି ଆପଣଙ୍କ ଓଜନ କମ୍ କରନ୍ତୁ। ଗଣେଶ ଜାଣିନେଲେ କି ମୂଷାର ଗର୍ବ ଏବେ ଚୁର ଚୁର ହୋଇଯାଇଛି। ସେଥିପାଇଁ ସେ ତାଙ୍କ ଓଜନକୁ କମାଇ ଦେଲେ ତାକି ମୂଷା ସହଜରେ ତାଙ୍କ ପିଠିରେ ବସେଇ ପାରିବ। ଏହିପରି ଗଣେଶ ମୂଷାଙ୍କୁ ତାଙ୍କ ବାହନ କରିଦେଲେ। ଏହା ଥିଲା ସେହି ରହସ୍ୟମୟ କଥା ଯାହାଦ୍ୱାରା ଶ୍ରୀ ଗଣେଶ ମୂଷାକୁ ତାଙ୍କ ବାହନ କରି ନେଇଥିଲେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ତା ସହିତ ଏହି ଆମ ମିଷ୍ଟେରିୟସ୍ ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।